ଆଜି ଗପ ଶୁଣିବା ହେଲା। ଗପ ଶୁଣିବା କାହାକୁ ଭଲ ଲାଗେ? ସମସ୍ତଙ୍କୁ। ଗପର ନାଁ କ'ଣ? ମୁଁ କହୁଛି ମାଙ୍କଡ଼ ଆଉ କୁମ୍ଭୀର ହେଲା। ଗୋଟେ ଘନ ଜଙ୍ଗଲ ଥିଲା। କ'ଣ ଥିଲା? ଘନ ଜଙ୍ଗଲରେ ନଦୀଟିଏ ବହୁଥିଲା। ସେଇ ନଦୀରେ ଗୋଟିଏ ବୁଢ଼ା କୁମ୍ଭୀର ରହୁଥିଲା। କି ରହୁଥିଲା? ବୁଢ଼ା କୁମ୍ଭୀର ରହୁଥିଲା। ବୁଢ଼ା କୁମ୍ଭୀର ସେ ବୁଢ଼ା ଯେହେତୁ ହେଇଯାଇଥିଲା ସେ କ'ଣ ଶିକାର କରିପାରୁନଥିଲା। ନଦୀ ବାହାରକୁ ଯାଇ ଶିକାର କରିପାରୁନଥିଲା କି ନଦୀ ଭିତରେ ଥିବା ମାଛ ମାନଙ୍କୁ ସେ ଶିକାର କରିପାରୁନଥିଲା। ଯାହାଫଳରେ ସେ ଭୋକି ରହୁଥିଲା। ଦିନେ ସେ ଭୋକିଲା ଆଉ ଥକି ଯାଇକି କ'ଣ କଲା? ନଦୀ ତଟରେ ଥିବା ଗୋଟେ ଜାମୁକୋଳି ଗଛ ତଳେ ବିଶ୍ରାମ କରୁଥିଲା। ଶୋଇଥିଲା ଭୋକରେ। ସେ ଗଛ ଉପରେ ତ ଦେଖିଲା ଗଛ ଉପରେ କିଏ ରହିଥିଲା ନା ଗୋଟେ ମାଙ୍କଡ଼ ରହିଥିଲା। ସେ ମାଙ୍କଡ଼ ଗଛର ଫଳ ଖାଉଥିଲା। କୁମ୍ଭୀର ଦେଖିକି କହିଲା କି ମାଙ୍କଡ଼ ଭାଇ ତମେ କ'ଣ ଖାଉଛ? କହିଲା କି ଜାମୁକୋଳି ହେଲା। କହିଲା ସେ କହିଲା କି ମତେ ବି ଦିଅ ନା ମୁଁ ବହୁତ ଭୋକରେ ଅଛି ହେଲା। କହିଲା ମାଙ୍କଡ଼ ମନା ହଉଥିଲା ତାକୁ ବି ସେ ଜାମୁକୋଳି ଦେଲା। ଜାମୁକୋଳି ଖାଇଲା। ମାଙ୍କଡ଼ ଭାଇ ତମେ କେତେ ଭଲ, ତମର ମୋର ସାଙ୍ଗରେ ଥାଆନ୍ତି ଆଗେଇକି କହିଲା। ମାଙ୍କଡ଼ କହିଲା ହଁ କ'ଣ ପାଇଁ ହବନି, ଆଜିଠୁ ତମେ ବି ମୋର ସାଙ୍ଗ ବସିବା ହେଲା। ତାଙ୍କୁ କ'ଣ ଦିନ ପରେ ଦିନ ତାଙ୍କ ସାଙ୍ଗ ବଢ଼ି ବଢ଼ିଗଲା। କୁମ୍ଭୀର ପାଣି ବାହାରକୁ ଆସିକି ଜାମୁକୋଳି ଗଛ ପାଖକୁ ଆସି ମାଙ୍କଡ଼ ତ ଖେଳ ଖାଏ। ମାଙ୍କଡ଼ ବି କ'ଣ କୁମ୍ଭୀର ପିଠି ଉପରେ ବସିକି ନଦୀ ଉପରେ ବୁଲୁଥାଏ ହେଲା। କୁମ୍ଭୀର ଦିନେ କହିଲା କି ମାଙ୍କଡ଼ ଭାଇ ଏଇ ଜାମୁକୋଳି ତ ବହୁତ ଭଲ ଲାଗୁଛି, ମୋତେ ଏଥିରେ କିଛି ଦିଅ, ମୁଁ ମୋର ସ୍ତ୍ରୀ ପାଇଁ ଦେବି ହେଲା। ସ୍ତ୍ରୀ ପାଇଁ ଦେବି କହିଲେ ମାଙ୍କଡ଼ ଠିକ ଅଛି ଦିଅ ତାହେଲେ। ତ ମାଙ୍କଡ଼ କ'ଣ କଲା ନା ଜାମୁକୋଳି କିଛି ତୋଳିକି ତାକୁ କୁମ୍ଭୀରକୁ ଦେଲା ନିଅ। ସେ କୁମ୍ଭୀର ସେ ଜାମୁକୋଳି ଧରିକି ଗଲା କାହାକୁ ନା ସ୍ତ୍ରୀ କୁମ୍ଭୀରକୁ ଗଲା। ସ୍ତ୍ରୀ କୁମ୍ଭୀରକୁ ଗଲା ତ ସେ ସ୍ତ୍ରୀ କୁମ୍ଭୀର ଜାମୁକୋଳି ଖାଇଲା। କହିଲା କି ଏଇ କୋଳିଟା ବହୁତ ମିଠା ଲାଗୁଛି, ଯଦି ଏଇ କୋଳି ଡେଲି ମାଙ୍କଡ଼ ଖାଉଛି ତାହେଲେ କୋଳିଟା ବି ବହୁତ ସ୍ୱାଦିଷ୍ଟ ହୋଇଥିବ ହେଲା। ସ୍ତ୍ରୀ କୁମ୍ଭୀର ତାର ସ୍ୱାମୀକୁ କହିଲା ଯେ ତମେ ଯାଇକି ମାଙ୍କଡ଼ ତମେ ମୋ ପାଇଁ ଆଣ ହେଲା। ସେ କହିଲା କି ସେ ତ ମୋର ସାଙ୍ଗ, ତାକୁ ମୁଁ କେମିତି ଠକିଦେବି? ତାକୁ ଠକିକି କ'ଣ ପାଇଁ ଧୋକା ଦେଇକି ମୁଁ ତାକୁ ମାରିକି ଆଣିଲା ପରିଚୟ କି କଲା? ସ୍ତ୍ରୀ କୁମ୍ଭୀର କହିଲା ମୁଁ କିଛି ଜାଣିନି, ତମେ ମୋତେ ତାର ପରିଚୟ ଆଣି ଦିଅ, ନହେଲେ ମୁଁ ନ ଖାଇ ନ ପିଇ ଭୋକରେ ମରିଯିବି। ହେଲେ କୁମ୍ଭୀର ବୁଢ଼ା କୁମ୍ଭୀର କ'ଣ କଲା ନା ବହୁତ ଦୁଃଖରେ ନଦୀ ପାଖରେ ଥିବା ଜାମୁକୋଳି ଗଛ ପାଖକୁ ଆସିଲା ମୋ ସହିତ। ହେଲେ ମାଙ୍କଡ଼ ତ ଦେଖାଇଲା ସାଙ୍ଗକୁ ସେ ଖୁସି କଲା କି ଆମର ଯଦି ତମେ ଦେଇଥିଲ ଜାମୁକୋଳି ମୋ ସ୍ତ୍ରୀକୁ ବହୁତ ଭଲ ଲାଗିବା ଯୋଗୁଁ ସେ କ'ଣ କଲା ନା ତମକୁ ଖାଇବାକୁ ନିମନ୍ତ୍ରଣ କରିଛି ହେଲା। ଆମ ଘରକୁ ତମେ ଆସ ଆଜି ଖାଇବ। ସ୍ତ୍ରୀ ରୋଷେଇ କରି ରଖିଛନ୍ତି ସେ କହିଲା। ମାଙ୍କଡ଼କୁ ସେ ଭିତରେ ବସେଇ କିଛି ବାଟ ଯିବା ଆଗରୁ ମାନେ କିଛି ବାଟ ସେ ଅତିକ୍ରମ କରିସାରିଲା। ପାଣିରେ ନଦୀ ମଝିରେ ବି ପହଞ୍ଚି ଯାଇଥିଲା। ନଦୀ ସେପଟେ କ'ଣ ନା ସ୍ତ୍ରୀ ଅଛି ଆରେ ପାଣିରେ। ମାଙ୍କଡ଼ ପଚାରିଲା ତମେ କ'ଣ ଆଜି ମନ ଦୁଃଖ ଅଛ? ତମ ସ୍ତ୍ରୀ ଆଜି କ'ଣ ରୋଷେଇ କରୁଛନ୍ତି କେଉଁ କଷ୍ଟ ବୋଲି କହିଲା। ସେ କହିଲା କି ମୋ ସ୍ତ୍ରୀ ଆଜି ସେ ସତ କହିଲା। କ'ଣ କହିଲା? ମତେ କହିଲା ଯେ ମୋ ସ୍ତ୍ରୀ ତମକୁ ତମର କହିଲା ଖାଇବାକୁ ଆଜି ମନ ବଳେଇଛି, ତମର କଣ୍ଠି ଶିଖାଇବ ଆଉ ଆଜି ଆଉ ତମ କହିଯିବ ହେଲା। ତାହେଲେ ମାଙ୍କଡ଼ କହିଲା କି ଏ ଗୋଟେ କଥା ମୋତେ କହିଲେନି ମୁଁ ମୋର ଆମ ସବୁ ମାଙ୍କଡ଼ ମାନେ ନିଜେ ନିଜେ କଲିଜା କାଟିକି ଗଛ ତଟରେ ରଖିଥାଉ, ଗଛ କଲରେ ରଖିଥାଉ ହେଲା। ତମେ କହିଥିଲେ ମୋତେ ଆମ ସାଙ୍ଗରେ ନେଇକି ଆସିଥାନ୍ତି ବୋଲି କହିଲେ। ସେ କହିଲେ କୁମ୍ଭୀର କହିଲା ହଁ ଏମିତି କଥା, ତାହେଲେ ଚାଲ ପୁଣି ଗଛ ପାଖକୁ ଯିବା ହେଲା। ସାଙ୍ଗେ ମାଙ୍କଡ଼ ଆଉ କୁମ୍ଭୀର ଯେମିତି ଆସିଲେ ସେମିତି ନେଇ ଆସିଲେ ଗଛ ପାଖକୁ। ଯେମିତି ଗଛ ପାଖକୁ ଆସୁଛନ୍ତି କେଉଁ ଗଛ ପାଖକୁ ଆସିଲେ ଯେ ଗଛ ପାଖକୁ ଆସୁଛନ୍ତି ମାଙ୍କଡ଼ କୁଟା ମାରିଲା ତା ଗଛକୁ। କୁଟା ମାରିକି କହିଲା କୁମ୍ଭୀର ତୁ କ'ଣ ଏତେ ବୋକା? କେବେ କ'ଣ କଲିଜା କେବେ ଗଛରେ ରହେ? କଲିଜା ତୁ ରହିଥାଏ, ମଣିଷ ତୋର ଭିତରେ ରହିଥାଏ ନା। କହିଲା କି ତୋର ମୋର ଆଜି ସାଙ୍ଗ ଭାଙ୍ଗିଲା ତତେ ଜାମୁକୋଳି ମୁଣ୍ଡି କ'ଣ ଆମ ସାଙ୍ଗ ବି ଭାଙ୍ଗିଲା। ତୁ ଏବେ ପଳା ତୋର ମୋର ଆଉ ସାଙ୍ଗ ରହିବନି ସେ କହିଲା। ଏଥିରୁ କ'ଣ ଆମେ ଶିଖିଲେ ଯେ ଯେତେ ବଡ଼ ଅସୁବିଧା ଆସିଲେ ବି ମାଙ୍କଡ଼ ଭଳି ନ ଡରି
गला और से असल मंत्री ହେଲା ନା ଯେ अच्छा ओते ताले प्रश्न पचरा ए ऊपर ना गप ऊपर नदी रे की रहउला को तो नानी की कुंड रहउला बुढ़ा कुंड रहउला आ नदी पाखे